ଇଏ ପୂଜା ସାରି ଟିକେ ମନ୍ଦିର ଯାଇଥିଲେ, ବାଲୁକେଶ୍ୱର ମନ୍ଦିର ଦେଇକି ଏଠୁ ଆସିଲେ। ଏବେ ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଦେବି, ସେ ଖାଇବେ। ଏଠି ମୋ ଶ୍ୱଶୁର ଗାଧେଇକି ଏବେ ଆସିଲେ, ଗାଧେଇ ସାରି ଲୁଗା ଶୁଖାଉଛନ୍ତି। ଆଉ ଦେଖନ୍ତୁ, ଆମ ଘରେ ତ କୁକୁଡ଼ା ଆମେ ରଖେନି, କିନ୍ତୁ ମୋ କକା ଶ୍ୱଶୁର ଘର କୁକୁଡ଼ା ରଖିଛନ୍ତି। ସେଗୁଡ଼ିକ ଆସିକି ଆମରି ଦାଣ୍ଡର ଖେଳନ୍ତି। ଏଠି ଜେଜେମା ଆମର ଖରକୁଛନ୍ତି। ସେ 90 ବର୍ଷର ହେଲେ ମଧ୍ୟ ବହୁତ କାମ କରି ପକାନ୍ତି। ଠାକୁର ପୂଜା ସାରି ଟିକେ କାନିକା ଥିଲା। କାଲି ମୋ ଶ୍ୱଶୁର ଜଣେ ଆଣିଥିଲେ ତ ସେ କାନିକା ଥିଲା, ଆଉ ଶୀତ ଦିନିଆ ଖରାପ ହୁଏନି। ସେ କାନିକା, ଘାଣ୍ଟ ଆଉ ମିକ୍ସ ଭେଜ୍ ଥିଲା, ତାକୁ ସେ ବସିକି ଖାଉଛନ୍ତି। ଏଇ ମୋ ଶ୍ୱଶୁର ଗାଧେଇ ଆସିକି ବସିକି ଏଠି କାନିକା ଖାଉଛନ୍ତି। ଆଉ କାନିକା ସାଙ୍ଗରେ କ'ଣ ଖାଇବେ ପଚାରିଲାରୁ ଆଉ କହୁଛନ୍ତି, ମୁଁ କିଛି ଖାଇବିନି, ଟିକେ କାନିକା ମୋତେ ଦେଇଦିଅ। ଏଇଠି ଗୋଟେ ଆମର କୁକୁଡ଼ା ନା କୁକୁର ପାଳିଥିଲେ, ଭୁଲରେ କହିଦେଲି କୁକୁଡ଼ା। ସେ କୁକୁଡ଼ା 20 ବର୍ଷ ହେଲା ସେ ଏଠି ପାଳିକି ରଖା ହେଲାଣି। ସେ ବୁଢ଼ା ହେଇଗଲାଣି, ଏବେ କିଛି ଖାଇପାରୁନି।